ଓଲିଉଡରେ ଡବଲ ଲୁକ୍ ଐଶ୍ୱର୍ଯ୍ୟା ରାୟ ଓ ସ୍ନେହା ଉଲ୍ଲାଲ। ମୃଗନୟନୀ ସ୍ନେହା ଓରଫ ଲକି ସିନେମାରୁ ଓଲିଉଡକୁ ଏଣ୍ଟ୍ରି କରିଥିଲେ। ତେବେ ସେ ସିନେମାର ନଜର ଆସିଲା ପରେ ସେ ବିଶ୍ୱସୁନ୍ଦରୀ ଐଶ୍ୱର୍ଯ୍ୟା ରାୟଙ୍କ ଭଳି ଦେଖାଯାଉଥିବା ଦୀର୍ଘ ସମୟ ଧରି ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଖି, ମୁହଁ, ଓଠ, ଷ୍ଟାଇଲ ସବୁକିଛି ଐଶ୍ୱର୍ଯ୍ୟା ରାୟଙ୍କ ସହ ମେଳ ଖାଉଥିଲା। ସ୍ନେହା ଐଶ୍ୱର୍ଯ୍ୟାଙ୍କ ଭଳି ଦେଖାଯାଉଥିଲେ ମଧ୍ୟ ବେଶୀ ଦିନ ସେ ବଲିଉଡରେ ତିଷ୍ଠି ପାରିଲେ ନାହିଁ। ବଲିଉଡରେ ଏମିତି ଆଉ କିଛି ଡବଲ ଲୁକ୍ ଆକ୍ଟର୍ସ ଦେଖିବାକୁ ମିଳିଛି। ହ୍ରିତିକ ରୋଶନ ଓ ହରମନ ବାୱେଜା। कैटरीना कैफ ଓ ଜରିନା ଖାନ। ଇଲିଆନା ଡ୍ରିକ୍ରୁଜ ଓ ଏରିକା ଫର୍ନାଣ୍ଡିଜ। ଓ ଏହିଭଳି ପରଭିନ ବାବି ଓ ଜିତନ ଅମନ। ଏହି ସବୁ ଆକ୍ଟର ବଲିଉଡରେ ଡବଲ ଲୁକ୍ ଭାବରେ ଦେଖିବାକୁ ମିଳୁଛି। ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ବ୍ୟୁରୋ ରିପୋର୍ଟ, ଇ ଓଡ଼ିଆ 1।